ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଘ୍ୟ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ଷ୍ଟୋରିଜକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହା ସହିତ ଲାଇକ୍ ଆଣ୍ଡ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଷ୍ଟୋରି ଆରମ୍ଭ କରିବା। ଷ୍ଟୋରିଟିର ନାମ କାଗଜର କରାମତି। ତୁମରି ପରି ପିଲାଟିଏ। ନାଁ ତା'ର ଧୀରେନ୍। ନବମ ଶ୍ରେଣୀରେ ପାଠ ପଢ଼େ। ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ତେଣୁ ସେ ଯେତେବେଳେ ଯାହା କହେ, ତା' ପାଇଁ ତା' ବାପା ଆଣିଦିଅନ୍ତି। ସ୍କୁଲକୁ ଆସିଲା ବେଳେ ମା' ଭଲ ଭଲ ଖାଦ୍ୟ ରାନ୍ଧି ଦେଇଥାନ୍ତି। ତାକୁ ସେ ଖୁସି ମନରେ ଖାଇଥାଏ। ହେଲେ ମା' ହାତ ରନ୍ଧା ଖାଇ ଖାଇ ତାକୁ ଭାରି ଚିଡ଼ା ଲାଗିଲାଣି। ଖାଇବା ଛୁଟି ବେଳେ ବୁଲା ବିକାଳିର ଆଳୁଦମ୍, ଦହିବରା, ଗୁପ୍ଚୁପ୍, ଚାଟ୍କୁ ଦେଖି ତା' ପାଟିରୁ ଲାଳ ବହିପଡ଼େ। ତା' ସାଙ୍ଗମାନେ କେଡ଼େ ମନ ଆନନ୍ଦରେ ସେସବୁକୁ କିଣି ଖାଉଥିଲା ବେଳେ ସେ ଖାଲି ନିଜ ଘର ରନ୍ଧା ଖାଦ୍ୟ ଖାଉଛି। ନା, ଜମା ନୁହେଁ। କିଛି ମୋଟେ ନୂଆ ଉପାୟ କରିବାକୁ ହେବ। ମା' ବାପାଙ୍କୁ ପଇସା ମାଗିଲେ ତ ଜମା ଦେବେ ନାହିଁ, ଓଲଟି ମା' ଆହୁରି ନୂଆ ପ୍ରକାରର ସୁଆଦିଆ ଖାଦ୍ୟ ତିଆରି କରିଦେବେ। ହେଲେ ତା' ପାଟିରୁ ତ ବାହାରର ଖାଦ୍ୟ ପାଇଁ ଲାଳ ଝରିପଡ଼ୁଛି। ଦିନେ ସେ ତା' ବାପାଙ୍କ ପକେଟରୁ 5 ଟଙ୍କା ନେଇ ଆସିଲା। ଆଃ, କି ମଜା! ମନ ଆନନ୍ଦରେ ବାହାର ଖାଦ୍ୟରୁ ପେଟେ ଖାଇ ଘରକୁ ଫେରିଲା। ମା' ଦେଇଥିବା ଖାଦ୍ୟ ଖାଇବାକୁ ବେଳ ମିଳୁଛି କେଉଁଠୁ? ଘରେ ମା' ତା'ର ଟିଫିନ୍ ବାକ୍ସ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସାଙ୍ଗେ ସାଙ୍ଗେ କହିଲେ, "ଧୀରୁ, ଆଜି ନ ଖାଇ ନ ପିଇ ଉପାସରେ ସ୍କୁଲରୁ ଫେରିଲୁ କାହିଁକି?" ଧୀରେନ୍ ମିଛଟାଏ ଫାନ୍ଦି ନେଇ କହିଲା, "ମା', ଆଜି ମୋ ସାଙ୍ଗ ମନୁ ତାଙ୍କ ଘରୁ ଭଲ ଖାଦ୍ୟ ଆଣିଥିଲା। ତାକୁ ଖାଇଦେବାରୁ ମୋର ପେଟ ପୂରିଗଲା। ଆଉ କ'ଣ କରିଥାନ୍ତି? ବାଧ୍ୟ ହୋଇ ତୁମେ ଦେଇଥିବା ଜଳଖିଆତକ ଫେରାଇ ଆଣିଲି।" ମା' ଧୀରେନ୍ର ଏପରି ଫନ୍ଦିଫିକର କଥା କାହିଁକି ବା ଜାଣିବେ? ସେ ସଙ୍ଗେ ସଙ୍ଗେ ତା' ପାଇଁ ଖାଇବା ବାଢ଼ିଦେଲେ। ତାକୁ ଖାଇ ଧୀରେନ୍ ଖେଳିବାକୁ ଚାଲିଗଲା। ପରଦିନ ସକାଳୁ ସ୍କୁଲ ଗଲାବେଳେ ସେ ପୁଣି ବାପାଙ୍କ ପକେଟରୁ କିଛି ଟଙ୍କା ନେଇ ସେହି ବାହାରର ଖାଦ୍ୟ ଖାଇଲା। ଏହା ଭିତରେ ସେ ଗୋଟିଏ ପକ୍କା ପଇସାଚୋର ପାଲଟି ଯାଇଥିଲା। ସବୁଦିନ ତ ସମାନ ଯାଏ ନାହିଁ। ସେଦିନ ସେ ତରବରରେ ବାପାଙ୍କ ପକେଟରୁ ଟଙ୍କା ବଦଳରେ ଖଣ୍ଡିଏ କାଗଜ ଧରି ଚାଲିଯାଇଥିଲା। ସ୍କୁଲରେ ପହଞ୍ଚି ସେ ସେହି କାଗଜକୁ ଖୋଲି ଦେଖେ ତ ତାହା ଗୋଟିଏ ଚିଠି। ସେଥିରେ ତା' ବାପା ତା' ପାଖକୁ ଲେଖିଛନ୍ତି, "ଧୀରେନ୍, ତୁ ଭାବୁଛୁ ତୋର ଏ ଚୋରି କରିବା କଥା କେହି ଜାଣିପାରୁନାହାନ୍ତି। ହେଲେ ମୁଁ ଓ ତୋର ମା' ଏକଥା ଭଲ କରି ଜାଣିଛୁ। ଭାବିଥିଲି ଏଥିପାଇଁ ତୋତେ ପିଟିଥାନ୍ତି। ମାଡ଼ ଯଦି ଦେଇ ତୋର କିଛି ପରିବର୍ତ୍ତନ ହୋଇଯାଆନ୍ତା, ତେବେ ମୁଁ କିଛି କରିଥାନ୍ତି। ବରଂ ତାହା ନ କରି ସମୟ ପାଖରେ ସବୁ ଛାଡ଼ିଦେଲି। ଅବଶ୍ୟ ସେ ତୋତେ ଠିକ୍ ବେଳରେ ସୂଚାଇ ଦେବ। ତୁ ସିନା ଟଙ୍କା ଚୋରାଇ ବାହାରର ଖାଦ୍ୟ ଖାଇଲୁ, ହେଲେ ମୋ କଥା ଭାବିଛୁ? ପଇସା ନ ଥିବାରୁ ତୋ ମା' ପାଇଁ ଔଷଧ କିଣିପାରିଲି ନାହିଁ। ଏତେ ବାଟ ଅଫିସରୁ ପାଦରେ ଚାଲି ଚାଲି ଯାଉଛି। ତୋ ବାପାର ଏଇ ଦୁଃଖ ଯଦି ନ ବୁଝିପାରିଲୁ, ଆଉ କାହାକୁ କହିବି?" ଚିଠିଟି ପଢ଼ିସାରିଲା ବେଳକୁ ତା' ଆଖିରୁ ଧାର ଧାର ହୋଇ ଲୁହ ବୋହିଯାଉଥାଏ। ସ୍କୁଲରୁ ଫେରି ଦୋଷୀଟି ପରି ମୁହଁକୁ ତଳକୁ କରି ପଢ଼ାଘରେ ବସି ରହିଲା। ବାପା ଅଫିସରୁ ଫେରିବା ଦେଖି ତାଙ୍କ ଗୋଡ଼ ଦୁଇଟାକୁ ଧରି ଭୋ ଭୋ ହୋଇ କାନ୍ଦିବାରେ ଲାଗିଲା। ଆଉ କହିଲା, "ବାପା, ଆପଣମାନଙ୍କ କଥା ନ ମାନି ମୁଁ ଖରାପ ବାଟକୁ ଚାଲିଯାଉଥିଲି। ଆଜି ଜାଣୁଛି ଖରାପ ବାଟରେ ଗଲେ କେତେ ଅସୁବିଧା ହୁଏ। ଏ ଭୁଲ୍ ଆଉ କେବେ ବି କରିବି ନାହିଁ।" ବାପା ଧୀରେନ୍କୁ କୋଳେଇ ନେଇ କହିଲେ, "ଛି ଧୀରୁ, ତୁ ନ ଜାଣିପାରି ଏ କାମ କରିଦେଇଥିଲୁ। ଆଜି ଯେତେବେଳେ ତୁ ତୋର ଭୁଲ୍ ବୁଝିପାରି ଭଲ ବାଟକୁ ଫେରିଆସିଛୁ, ତାହା ହିଁ ତୋ ପାଇଁ ଉପଯୁକ୍ତ ଦଣ୍ଡ।" ବାପା ଧୀରେନ୍କୁ ଏକଥା ବୁଝାଇ କହୁଥିଲା ବେଳେ ଭାବୁଥିଲେ, ସାଧାରଣ କାଗଜ ଖଣ୍ଡକର ପୁଣି ଏତେ କରାମତି! ଫ୍ରେଣ୍ଡସ୍, ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ